ହାଏ, ନମସ୍କାର। ମୁଁ ସନ୍ମୟ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ ଜାଣିବା ତିରଙ୍ଗା ବିଷୟରେ କିଛିଟା ଜିନିଷ। ଆଗକୁ ଜାନୁଆରୀ 26 ଆସୁଛି, ଆପଣ କାମରେ ଲାଗିପାରେ ଏବଂ ଅଗଷ୍ଟ 15 ଆମ ସ୍ୱାଧୀନତା ଦିବସ ମଧ୍ୟ କାମରେ ଲାଗିପାରେ। ଆମର କାମରେ ଲାଗୁ ନ ଲାଗୁ, ଆମ ଦେଶର କଥା, ତେଣୁ ଆମେ କିଛି ଜାଣିବା ତିରଙ୍ଗା ବିଷୟରେ। ଆପଣ ଦେଖୁଛନ୍ତି ତିରଙ୍ଗା। ଏ ତିରଙ୍ଗା ଆମର 1947 ମସିହାରେ ଭାରତରେ ମାନ୍ୟତା ପାଇଲା। ପ୍ରଥମେ 1947 ମସିହାରେ ମାନ୍ୟତା ପାଇଲା ଏବଂ ଯେତେବେଳେ ମାନ୍ୟତା ପାଇଲା, ଏହାକୁ ତ କିଏ ଜଣେ ଡିଜାଇନ କରିଥିବେ ତିରଙ୍ଗାଟା ଏମିତି ହବ ବୋଲି। ତ ଡିଜାଇନର, ଏହାର ଡିଜାଇନର ଥିଲେ ପିଙ୍ଗଲ ଭେଙ୍କୟା, ଯିଏକି ଏହାର ଡିଜାଇନର କରିଥିଲେ। ଏବଂ ଏଥିରେ ତିନୋଟି ରଙ୍ଗ ଅଛି, ଆପଣ ଦେଖୁଥିବେ। ଏ ତିନୋଟି ରଙ୍ଗର ଅର୍ଥ ହେଉଛି ମୁଖ୍ୟ। ଏ ତିନୋଟି ରଙ୍ଗ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଫାଷ୍ଟ ତଳେ ଅଛି କ'ଣ? ସବୁଜ ରଙ୍ଗ ବା ଗ୍ରୀନ କଲର, ମଝିରେ ଧଳା ରଙ୍ଗ, ଉପରେ କେଶରୀ ଏବଂ ଅରେଞ୍ଜ କଲର, ମଝିରେ ନୀଳ ରଙ୍ଗର ଚକ୍ର ଅଛି। ଚାଲନ୍ତୁ ଆମେ ଜାଣିବା ରଙ୍ଗ ବିଷୟରେ, କାହିଁକି ତିନିଟି ରଙ୍ଗ ଅଛି। ଫାଷ୍ଟ ଅଛି ନୀଳ ରଙ୍ଗ। ନୀଳ ରଙ୍ଗର ଅର୍ଥ ହେଲା ସବୁଜ ଶ୍ୟାମଳା ଆମରି ଦେଶ। ଆମରି ଦେଶ ସଦାବେଳେ ସବୁଜ ଶ୍ୟାମଳା ରହୁ, ଭରପୁର ରହୁ, ସୁଖ ଶାନ୍ତି ରହୁ, ସେଇଥିପାଇଁ ସବୁଜ ଶ୍ୟାମଳକୁ ବୁଝାଏ ଏଇ ନୀଳ ରଙ୍ଗର ଅର୍ଥ। ତାପରେ ଆସିଲା ଧଳା ରଙ୍ଗ। ଧଳା ରଙ୍ଗ ହେଲା ଶାନ୍ତିର ପ୍ରତୀକ। ଆମ ଦେଶ ଏକ ଶାନ୍ତିର ଦେଶ, ଶାନ୍ତିମୟ ଦେଶ, ସେଥିପାଇଁ ଶାନ୍ତିର ପ୍ରତୀକ ହିସାବରେ ଧଳାକୁ ନିଆଯାଇଛି। ଏବଂ ତା ଉପରକୁ ଯିବା, କେଶରୀ ରଙ୍ଗ ବା ଅରେଞ୍ଜ କଲର। କେଶରୀ ରଙ୍ଗର ଅର୍ଥ ହେଲା ବଳିଦାନ। ଆମ ଦେଶକୁ ଯେଉଁମାନେ ସ୍ୱାଧୀନ କରିବାରେ କେତେ ଯେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ମନେ ରଖିବା ପାଇଁ ବଳିଦାନର ରଙ୍ଗ କେଶରୀ ରଙ୍ଗ। ଏବଂ ତା ମଝିରେ ଦେଖୁଥିବେ ଚକ୍ର ଅଛି। ଏ ଚକ୍ରରେ ପ୍ରାୟ ଆପଣ ଗାର ଦେଖୁଥିବେ, ସ୍ତମ୍ଭ, 24ଟି ଗାର ଟୋଟାଲ ଅଛି। ଏ 24ଟି ଗାରର ଅର୍ଥ ହେଲା ଆମେ ରାଷ୍ଟ୍ର ନିର୍ମାଣ କରିବା ପାଇଁ 24 ଘଣ୍ଟା ତତ୍ପର ରହିବା। ଟୋଟାଲ ଆମ ଦେଶ ପାଇଁ ଆମେ ଉତ୍ସର୍ଗ ରହିବା 24 ଘଣ୍ଟା। ଯେମିତି କୌଣସି ଏଟିଏମ୍ କୁ ଗଲେ ଲେଖା ହେଇଥିବ 24x7, ମାନେ ସେ 24 ଘଣ୍ଟା ଦିନ ରାତି ଖୋଲା, ସେମିତି ଆମ ଦେଶ ପ୍ରତି ଆମେ ଯେମିତି 24 ଘଣ୍ଟା ତତ୍ପର ହେଇକି ରହିବା ଆମ ଦେଶକୁ ଉନ୍ନତିର ପଛେ ଆଗେଇ ନେବା ପାଇଁ। ତେଣୁ ପ୍ରତୀକ ହେଲା ବିକାଶର ପ୍ରତୀକ ଏଇ 24ଟି ଯୋଉ ଗାର ଅଛି। ତିରଙ୍ଗା ପ୍ରଥମେ ବାହାର ଦେଶରେ କୋଉଠି ଆମର ଉତ୍ତୋଳନ କରାଯାଇଥିଲା? ଜର୍ମାନୀରେ ଉତ୍ତୋଳନ କରାଯାଇଥିଲା, ଯାହାକି 1907 ମସିହାରେ। ତାହା ମଧ୍ୟ ଆମର ଜଣେ ମହାନ ମହିଳା ଉତ୍ତୋଳନ କରିଥିଲେ। ତାଙ୍କ ନାଁ ଥିଲା ମାତାଜୀ ଭିକାଜୀ ଗାମା। ସେ 1907 ମସିହାରେ ଜର୍ମାନୀରେ ପତାକା ଉତ୍ତୋଳନ କରିଥିଲେ। ମାନେ ମନେ ରଖନ୍ତୁ, ଦେଶ ସ୍ୱାଧୀନ ଆମର ହେଇନଥିଲା, ଆମେ ଇଂରେଜଙ୍କ ଅଧୀନରେ କାମ କରୁଥିଲେ, ପରାଧୀନ ଥିଲେ। 1907 ମସିହାରେ ଆମର ପ୍ରଥମେ ତିରଙ୍ଗାକୁ ଉତ୍ତୋଳନ କରାଯାଉଥିଲା। ମନରେ କ୍ୱେଶ୍ଚିନ୍ ଆସୁଥିବ, ତିରଙ୍ଗାକୁ ସେଇଠି ଉତ୍ତୋଳନ କରାଯାଉଥିଲା, ତ ଡିଜାଇନର ହେଲା 1947 ମସିହାରେ କେମିତି? ସେଇଟା ଯେତେବେଳେ ଯୋଉ ଅରଖ ଚିତ୍ର ଥିଲା, ସେଇ ପତାକା ଉତ୍ତୋଳନ କରାଯାଇଥିଲା ଜର୍ମାନୀରେ। ଆପଣମାନେ ପ୍ରାୟ ଜିନିଷ ଦେଖୁଥିବେ, ଆନ୍ଦୋଳନ ସମୟରେ ତିରଙ୍ଗାକୁ ଲୋକମାନେ ନେଇକି ଚାଲନ୍ତି ବାଟରେ ଘାଟରେ। ବିଭିନ୍ନ ପ୍ରକାର କୃଷି ଆନ୍ଦୋଳନ ନଗଦ ଗଲା, ଆପଣ ଦେଖିଥିବେ। ତାପରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହଉ, ସମ୍ମିଳନୀ ହଉ, କୌଣସି ପାର୍ଟିର ସମ୍ମିଳନୀ ହଉ କିମ୍ବା କୌଣସି ଧାର୍ମିକ ସମ୍ମିଳନୀର ହଉ, ସେଥିରେ ତିରଙ୍ଗାର ୟୁଜ୍ ଆପଣ ଦେଖୁଥିବେ। କିନ୍ତୁ ତିରଙ୍ଗା ୟୁଜ୍ କରିବାର କୌଣସି ମେଳାରେ ଆପଣଙ୍କ ତାର ପ୍ରତୀକ ହେଲା ଗୋଟେ ଜିନିଷ। ତିରଙ୍ଗାକୁ ଯେତେବେଳେ ଆପଣ କୌଣସି ଆନ୍ଦୋଳନରେ ବ୍ୟବହାର କରୁଛନ୍ତି, ମନେ ରଖନ୍ତୁ, ଆପଣମାନେ ନିଶ୍ଚିନ୍ତ ପ୍ୟାରେଡରେ ଦେଖିଥିବେ, ଆର୍ମି ପ୍ୟାରେଡ ହଉ କି ସ୍କାଉଟ, ସ୍କୁଲ ପିଲାଙ୍କ ପ୍ୟାରେଡରେ ତିରଙ୍ଗାର ଧରିବାର ଅଛି କିଛି ନିୟମ। ପ୍ରଥମ ନିୟମ କେମିତି ଦେଖନ୍ତୁ। ଇଏ ହେଲା ତିରଙ୍ଗା। ଏହାର ଯୋଉ ବାଡ଼ି ଖଣ୍ଡ ଅଛି ତିରଙ୍ଗାର ଝଣ୍ଡାର, ଡାହାଣ ହାତ ଏମିତି ରହିବ, ବାଁ ହାତ ଏମିତି ରହିବ, ଉପରକୁ ଡାହାଣ ହାତ ରହିବ। ଏବଂ ଚାଲିବେ ସଦାବେଳେ, ଯିଏ ବି ତିରଙ୍ଗା ଧରିଥିବେ ସଦାବେଳେ ଆଗରେ ଚାଲିବେ, ଯେକୌଣସି ରାଲିରେ ଆଗରେ ଚାଲିବେ। ଏବଂ ସମସ୍ତେ ତ ଆର୍ମିଙ୍କ ଭଳିଆ ଟ୍ରେନେଡ ନୁହେଁ। ସାଧାରଣ ଲୋକଟେ ଏତେ ସମୟ, ଅଧିକ ସମୟ ଧରିକି ଏମିତି ଚାଲିପାରିବନି। ସେଥିପାଇଁ ଯଦି ତା ହାତ କ'ଣ ହେଇଗଲା, ସେ କ'ଣ କରିବ? ତାର ଡାହାଣ ପଟ କାନ୍ଧରେ ତିରଙ୍ଗାକୁ ଏମିତି ପକେଇକି ଚାଲିବ। ଡାହାଣ ପଟ କାନ୍ଧରେ ଏମିତି ରଖିକି ଚାଲିବ ଆଉ ସର୍ବଦା ଆଗରେ ଚାଲିବ ଯେ ତିରଙ୍ଗା ଧରିଥିବ। ଏବଂ ତିରଙ୍ଗାକୁ ନଜର କରୁଥିବ ଯେମିତି ତଳେ ଟଚ୍ ନ ହଉଥିବ, ଯାହାକି ନହେଲେ ଆମ ଦେଶ ପ୍ରତି ଅପମାନ। ତେଣୁ ତିରଙ୍ଗାକୁ ଡାହାଣ ହାତରେ, ଡାହାଣ କାନ୍ଧରେ ଆପଣ ନେଇପାରିବେ, ବାମ କାନ୍ଧରେ ନୁହେଁ। ଡାହାଣ କାନ୍ଧରେ ପକେଇକି କୌଣସି ରାଲି ସମୟରେ ନେଇପାରିବେ, କିନ୍ତୁ ଆଗରେ ଚାଲିବାକୁ ପଡ଼ିବ। ଏହାର ଆହୁରି କିଛି ଜିନିଷ ନିୟମ ହେଲା, କୌଣସି ପାର୍ଟିର କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନର ରାଲିରେ ଯଦି ୟୁଜ୍ କରୁଛନ୍ତି ତିରଙ୍ଗା, ତାହେଲେ ଦେଖିବେ ତିରଙ୍ଗା ଯେମିତି ସେ ପାର୍ଟିର ପତାକା ଚିହ୍ନର ପତାକା କିମ୍ବା ଧର୍ମର ଚିହ୍ନର ପତାକାଠୁ ସର୍ବଦା ଉପରେ ରହିଥିବ। ସେଇ ଜିନିଷଟା ସଦାବେଳେ ନଜର ରଖୁଥିବେ, ସବୁଠୁ ଉପରେ ରହୁଥିବ। ଆମ ଦେଶ ଭିତରେ ଯଦି ଆମେ ଅନ୍ୟାନ୍ୟ ଦେଶର ପତାକା ସହିତ ଆମରି ପତାକାକୁ, ଆମ ତିରଙ୍ଗାକୁ ଆମେ ଲଗେଇବା, ତାହେଲେ ମନେ ରଖନ୍ତୁ, ଆମରି ତିରଙ୍ଗା ଅନ୍ୟ ଦେଶ ତିରଙ୍ଗା ମାନେ ପତାକା ଠାରୁ, ତାଙ୍କରି ପତାକା ଠାରୁ ଟିକେ ଉପରକୁ ରହିବ ସର୍ବଦା। ଏଇଟା ମନେ ରଖନ୍ତୁ, ଆମରି ଦେଶ ଭିତରେ। କିନ୍ତୁ ଅଲଗା ଦେଶକୁ ଗଲେ ଯଦି ଆମ ତାଙ୍କ ଦେଶର ପତାକା ଲାଗିଥିବ, ତାହେଲେ ଆମ ଦେଶର ପତାକା ତାଙ୍କଠୁ ଟିକେ ତଳକୁ ଥିବ। କାରଣ ସମସ୍ତଙ୍କ ପାଇଁ ସମସ୍ତଙ୍କ ଦେଶ ମହାନ, ବଡ଼। ହଁ, ଯଦି ଧନ୍ୟ ଆମେରିକାର ରାଷ୍ଟ୍ରପତି, ରୁଷିଆର ରାଷ୍ଟ୍ରପତି କି କୌଣସି ଦେଶର ପ୍ରଧାନମନ୍ତ୍ରୀ ଭିଜିଟ୍ ଆସିଲେ, ତାଙ୍କ ଆଗରେ ତ ଆମେ କଣ ଆମ ପତାକାକୁ ଉପରେ ରଖିବା, ତାଙ୍କ ପତାକା ତଳେ ରଖିବା? ନା, ତାଙ୍କୁ ସେଇଟା ବି ଅପମାନ ହବ। ତେଣୁ ସେଇ କ୍ଷେତ୍ରରେ କଣ କରାଯିବ? ସମାନ ଭାଗରେ ଦି ଜଣଙ୍କ ପତାକା ରହିବ, ତାଙ୍କରି ପତାକା ଏବଂ ଆମରି ଦେଶ ପତାକା। କିନ୍ତୁ ଆମରି ଏଇ ତିରଙ୍ଗା ଡାହାଣ ପଟ ସାଇଡରେ ରହିବ, ଡାହାଣ ପଟ ସାଇଡରେ ରଖା ହବ। ଆଉ ଆପଣ ଯଦି ଯିବେ, ଧରିନିଅନ୍ତୁ ଗୋଟେ ଗୋଟେ ଟେବୁଲରେ ଆପଣ ମାନେ ଦେଖୁଥିବେ ତିରଙ୍ଗା ରଖିଥିବେ ଡିଜାଇନ କରିକି ସଜେଇକି। ତାକୁ କଣ କରାଯାଏ? ସିଙ୍ଗିଲ ପତାକା କେତେବେଳେ ଏମିତି ଅଣେଇକି ରଖିବେନି। ସଦାବେଳେ ଡବଲ ପତାକା ଯଦି ଥିବ, କ୍ରସ୍ କରିକି ଏମିତି ଆପଣ ଏମିତି ରଖିପାରିବେ, ଯାହାକି ସମ୍ମାନଜନକ, ଚଳିବ, କିଛି ଅସୁବିଧା ନାହିଁ ନିୟମ ଦୃଷ୍ଟିରୁ। କିନ୍ତୁ ସିଙ୍ଗିଲ ପତାକା ସଦାବେଳେ ସିଧା ରହିବ, କେବେ ଏମିତି ଅଣେଇକି ରଖିବେନି। ଆଉ ଯଦି ଆପଣ ଦେଖୁଥିବେ, କୌଣସି ସମୟରେ ଭାରତରେ ବେଳେ ବେଳେ ରାଷ୍ଟ୍ରପତି ଭବନରେ ହଉ କି ସଂସଦ ଭବନରେ ହଉ, ତିରଙ୍ଗାକୁ ଅଣେଇକି ରଖାଯାଏ। ସଦାବେଳେ ତ ବର୍ଷ ଯାକ ସଦାବେଳେ ରହିଥାଏ ସିଧା, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଦିନ ଅଣେଇକି ରଖାଯାଏ। ସେ ଅଣେଇକି ରଖିବାର ଅର୍ଥ ହେଲା, ଆଜି ଆମ ଦେଶ କିଛି ରାଷ୍ଟ୍ରୀୟ ଶୋକ ପାଳନ କରୁଛି। କଣ ରାଷ୍ଟ୍ରୀୟ ଶୋକ? ଯେମିତିକି ଏମିତି ମହାନ ବ୍ୟକ୍ତିକୁ ଆମେ ହରେଇଛେ ଆମ ଦେଶରେ, ଯିଏକି ଆମ ଦେଶ ପାଇଁ ମାନେ ଅପୂର୍ବ କ୍ଷତି କରିକି ଯାଇଛନ୍ତି। ଯେମିତିକି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ, ସେ ଜଣେ ମହାନ ସାଇଣ୍ଟିଷ୍ଟ ଥିଲେ, ସେ ଚାଲିଗଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯେଉଁମାନେ କି ଦେଶ ପାଇଁ କିଛି କରିବାକୁ ଚାହୁଁଥିଲେ, ଦେଶଭକ୍ତି ଲୋକ ଥିଲେ, ଯେଉଁମାନଙ୍କ ମୃତ୍ୟୁରେ ଆମ ଦେଶର କିଛି କ୍ଷତି ହେଇଛି, ତାକୁ ଆମେ ସମ୍ମାନ ଜଣାଇବା ପାଇଁ ରାଷ୍ଟ୍ରପତି ଭବନରେ ତିରଙ୍ଗାକୁ ଟିକେ ଏମିତି ଅଣେଇକି ରଖାଯାଏ। ତା ଅର୍ଥ ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ଆମେ ଶୋକ, ଆମ ଦେଶ ଆଜି ଶୋକରେ ପାଳନ କରୁଛି ତାଙ୍କୁ ନେଇକି। ତାପରେ ଆପଣ ଦେଖିଥିବେ, କୌଣସି ଜାଗାରେ ଆପଣ ଏମିତି ଯଦି କିଏ ତିରଙ୍ଗାକୁ ଅଣେଇକି ରଖିଛି, ସେଇଠି ବିରୋଧ କରିବେ। ଯଦି ରାସ୍ତାରେ ଘାଟରେ କୋଉଠି ପଡ଼ିଯାଇଛି ମଧ୍ୟ, କିଏ ଜଣାତରେ ହଉ କି ଅଜାଣତରେ ପକେଇଛନ୍ତି, ତାକୁ ଆପଣ ଉଠେଇକି ସାଇଜରେ ରଖିବେ। କାରଣ ଅନ୍ୟ ଦେଶ ଆଗରେ ଆମ ଦେଶର ଇଜ୍ଜତ ପଳେଇବ ନଚେତ, କାରଣ ଅପମାନ ହବ ନା। କହିବେ ଯେ ତାଙ୍କ ଦେଶର ଲୋକମାନେ ନିଜ ପତାକାକୁ ଦାୟିତ୍ୱରେ ରଖିପାରୁନାହାନ୍ତି, ରାଷ୍ଟ୍ରୀୟ ସମ୍ମାନକୁ ଦାୟିତ୍ୱରେ ରଖିପାରୁନାହାନ୍ତି। ଆଉ ଗୋଟେ ଜିନିଷ ରହିଲା ତିରଙ୍ଗାର, ଦେଖନ୍ତୁ, ତିରଙ୍ଗାର ତଳେ ରହିବ ସବୁଜ କଲର, ମଝିରେ ରହିଲେ ଧଳା କଲର, ଉପରେ ରହିଲା କେଶରୀ କଲର। ଯଦି ଆମେ ତିରଙ୍ଗାକୁ ଓଲଟା ଏମିତି ରଖିବା, ତାହା ଭୁଲ। କିନ୍ତୁ ଯଦି ଓଲଟା ରଖାଯାଉଛି କେବେ, ତା ଅର୍ଥ ସେହି ଦେଶରେ କୌଣସି ପ୍ରକାର ବହୁତ ଭୟଙ୍କର ଭୂମିକମ୍ପ ପଡ଼ିଛି କି ଚାରିଆଡ଼େ ହାହାକାର ହେଇଯାଇଛି, ବହୁତ ସଙ୍କଟ ଦେଇକି ଗତି କରୁଛି ଦେଶ, ସେଇ ସମୟରେ ତିରଙ୍ଗାକୁ ଓଲଟା ରଖାଯାଏ। ଆଶା କରୁଛି ଏମିତି ଭବିଷ୍ୟତରେ କେବେ ନ ହଉ। ଭାରତରେ ଏବେ ଆଜି ସୁଦ୍ଧା କେମିତି ହେଇନି ଯେ ତିରଙ୍ଗାକୁ ଆମକୁ ଓଲଟା ଲଗେଇବାକୁ ପଡ଼ିଛି। ଦୟା କରିକି ଏଭଳି ଭଗବାନ ଆମକୁ ଦେଖିବାକୁ ନ ଦିଅନ୍ତୁ, ଯେ ଆମ ଦେଶ ସଦାବେଳେ ଉପରେ ରହୁ। ବିଶ୍ୱ ବିଶ୍ୱ तिरंगा प्यारा, झंडा ऊंचा रहे हमारा। ଏଇ ତିରଙ୍ଗା ବହୁତ ସୁନ୍ଦର। ମୋ ଦେଶ ତିରଙ୍ଗା ତ ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ ମଧ୍ୟ କେମିତି ଲାଗୁଛି, ମତେ ଦୟା କରିକି ଜଣେଇବେ। ଏଇଠି ଥିଲା ଅଳ୍ପ କିଛିଟା ଆପଣଙ୍କୁ ନଲେଜରେ ଜଣେଇବା ପାଇଁ ତିରଙ୍ଗା ବିଷୟରେ। ଏମିତି ତ ଆହୁରି ବହୁତ ଜିନିଷ ଅଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ହଁ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ତିରଙ୍ଗା ବିଷୟରେ କିଛି ନଲେଜ ପାଇଲେ କି ନାହିଁ, ସେଇଟା ମୋତେ ଦୟାକରି କମେଣ୍ଟ କରିକି ଜଣେଇବେ। ତ ଆଶା କରୁଛି ତିରଙ୍ଗାର କେମିତି ବ୍ୟବହାର କରାଯାଏ, ଆପଣ ଏଥିରୁ କିଛିଟା ହଉ ଶିଖିଥିବେ। ତ ପୁଣି ଥରେ କହୁଛି, विजय विश्व तिरंगा प्यारा, झंडा ऊंचा रहे हमारा। ଜୟ ହିନ୍ଦ।